सिस्टम जानना कहते हैं सीधा ये मानते आसो तुमर घटना है तुम पचार सिस्टम जानना कहते हैं सीधा ये मानते कहीं उठबार कारण गोटे जिन कहे सर आम जहाँ खबर पाच खबर गोटे पाच ठीक अच्छे जल्दी पाँच के पहुंचे ना आठटा ना साढ़े आठटा बेले आम आज आस ठीक अच्छे आम टीम रेडी हम जो गुटा को देखा से सार कौन पा आम टीम आम रेडी प्राय साढ़े बारटा पर्यटन जो कहार घर देखी ना आप कहार जो स्वास्थ्य जो कले ठीक अच्छे अठावन दिन सारे आपन कहले आपंकर जहाँ कर्तव्य कम कर अठावन दिन मानने सेप्टेम्बर कल पर दिन को आम 13 तारीख पहुँची जाऊँ आज बोले 11 तारीख एत दिन हवा भितर पुलिस कह आम आम तदंत चल सर पुलिस चाहिए कौन न कर पार मैडम पुलिस तार पार पर्यंत चेष्टा बर्तमान भी जारी रखी ना तार कौन गोटे फटोटा आम पाई बर्तमान सुधा भी फटो भी ना मु पाई बोली मु साधारण लेडीज नहीं आपण पाई नांती माने को ये रे तदंत करूछन आपण एठु जणा पडूछन सुनो तू जदी जदी फोटो मु छुआ फोटो पाई कि किंतु एपेकार फोटो जदी आपण पाई जे मु शेयर कर देतली कि भलो होता आज्ञा मु आ जानी छना पुलिस एते तोड़े अछि बोली ना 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 आज्ञा पुलिस क्राइम तोड़े नै रहइबो हां ना तोड़े नै रहइबो मु जो दिन आसी आसीले आपण मो से डिस्कशन हला हां डिस्कशन हाँ? भी हाँ? कि तार कौन से मान ये पुलिस
ତାଙ୍କର ବନ୍ଧୁବାନ୍ଧବ ଘର ଇଏ ସିଏ ଯାହା ପୂଜା ହେବା କଥା ପୁଲିସ ସର୍ଚ୍ଚ କରୁଛି। ସାର୍ ଗୋଟେ ଜିନିଷ କୁହା ହେଉଛି, ଛୁଆଟାକୁ ପଛକୁ ନେଇଯ ଯେଉଁ କଥା ହେଉଛି, ଏଇଟା ଗୋଟେ ଶିଶୁ କନ୍ୟା 4.5 ବର୍ଷର ଛୁଆ, ଗୋଟେ କ୍ରାଇମ ରେପିଷ୍ଟ, ସିଏ ତାକୁ ସାଙ୍ଗେ ସାଙ୍ଗେ ଯଦି ଧରା ହେଇଥାନ୍ତା ତାର ମେଡ଼ିକାଲ ଟେଷ୍ଟ ହେଇଥାନ୍ତା। ଏବେ 2.5 ମାସ ହେଇଗଲାଣି, ତାର କିଛି ଆଉ ସେଇଟା ଇଏ ହେଇପାରିବ କି? ଯେଉଁ ଟେଷ୍ଟ ଫେଷ୍ଟ ଯାହା ହେବା କଥା, ତାର ଯେଉଁ ଦେଖି 2.5 ମାସ ହେଇଗଲା, ଯେଉଁଦିନ ଧରା ହେବ ସେଦିନ ମ୍ୟାଡ଼ାମ ତାର ସବୁ ବାୟୋଲୋଜିକାଲ ଟେଷ୍ଟ ହେବ। ବାପାଙ୍କୁ ଆଣିଥିଲି, ତାଙ୍କ ଫାଦରକୁ ମୁଁ ଆଣିଥିଲି, ତାଙ୍କ ଭିଣେଇକି ଆଣିଥିଲି, ତାଙ୍କ ମାଆକୁ ମୁଁ ଆଣିନାହିଁ, ତାଙ୍କ ବାପାଙ୍କୁ ତାଙ୍କ ଭିଣେଇକି ଆଣିଥିଲି। ଆଣିକି ସବୁ ପ୍ରକାର ଯେତେ ପ୍ରକାର ପୋଲିସର ଯେତିକି ଇଏ କରିବା କଥା ମୁଁ ତାଙ୍କୁ କରିଛି। ସିଏ ବି ମୋତେ ତାଙ୍କୁ କହିଲି, ସେ କହିଲେ ସାର୍ ଆମେ ଦୁଇ ଚାରି ଦିନ ଖୋଜିଲେ, ଫାର୍ଷ୍ଟ ଟାଇମ୍ ଗଲା, ସେକେଣ୍ଡ ଟାଇମ୍ ବି ଗଲା, ଥାର୍ଡ଼ ଟାଇମ୍ ବି ଗଲାଣି। ମାନେ ଆପଣ ଯେଉଁ କଥା ଶୁଣନ୍ତୁ, ଆପଣ ଯେଉଁ କଥାଟା କହୁଛେ ସେଇଟା ଠିକ୍, ଆପଣ ଯେଉଁ କଥାଟା କହୁଛେ ଠିକ୍, କେବଳ ତାଙ୍କୁ କହିନେ ସେମାନେ ଖୋଜିନେ ପାଇଲେ କି? ଆଚ୍ଛା, ଆପଣ ବି ମୋତେ ଆସିଥିଲେ ମଝିରେ, ଥରେ ହେଇଗଲାଣି ବୋଧେ ମାସେ ଆପଣ ଆସିଥିଲେ। ଆଜ୍ଞା, ମୋତେ କହିଲେ ସାର୍ ମୁଁ ଯଦି ଫୋନ୍ କରିବି ଯେଉଁ ମୁହୂର୍ତ୍ତରେ, ରାତି ଦିନ ଏଇ ଦେଖନ୍ତୁ, ବର୍ତ୍ତମାନ ଆପଣ ଯଦି ଥିଲେ ମୁଁ ଗଲି ଗୋଟେ ଇଏରେ ଗୋଟେ ଗଲି ଅଲଗା କାମରେ, ପୁଣି ସାଙ୍ଗେ ସାଙ୍ଗେ ଫେରି ଯାଇ ବସିଛି, କିନ୍ତୁ ଆପଣମାନେ ଆସୁନାହାନ୍ତି। ତାଙ୍କ ଘର ଲୋକ ଶୁଣନ୍ତୁ, ତାଙ୍କ ଘର ଲୋକ ଯଦି ତାକୁ କହିବେ ଖୋଜିବା ପାଇଁ, ତାକୁ କାଢ଼ିବେ କି? ନାଇଁ ନାଇଁ, ତାଙ୍କ ପରିବାର ଲୋକ ପୁଅଟାକୁ ଲୁଚେଇବେ, ସେମାନଙ୍କୁ ପୋଲିସର ବିଭିନ୍ନ ଆଡୁ ତଦନ୍ତ କରିପାରିବେ, ବିଭିନ୍ନ ଆଡୁ ତାଙ୍କୁ ଖୋଜିବା ପାଇଁ ଚେଷ୍ଟା ପ୍ରୟାସ କରିବେ। ଗାଁର ନହେଲେ ବି ସେଇ ଗାଁର ଅଛନ୍ତି ସୋର୍ସ ରଖିବି ସାର୍। ଆମେ ତ ନ କଟିଲେ ଆମେ ଖାଇବୁ ନା, ଆମକୁ କେତେ ଧମକିଛନ୍ତି, ଆମେ କାମ କରିବାକୁ ଯିବୁନି, ତାକୁ ମାରିବୁ, ଇଏ କରିବୁ, ମୁଁ ଛୁଆ ଧରିକି କେତେ ବି ଯିବ ତ ବୁଲିବି ନା। ଧମକେଇଲା, ଇଏ ଧମକେଇଲା, ସେଇଟା ସାର୍ କେତେ ଟଙ୍କା ଖାଇଛ କି କୁହ? କୋଉଟା ବାବୁରେ ବାବୁରେ ଶୁଣ, ସବୁ କୁହ, ସବୁ ଜିନିଷ ହଉ, କିନ୍ତୁ ଇଏ ପ୍ରକାର କଥା କଣ କହୁଛ ରେ? ପିଲାମାନେ ଯୋଉମାନେ ସହଯୋଗ ପାଇଁ ଆସିଛ କଣ କହୁଛ? ତଦନ୍ତ କହୁଥିଲେ ମ୍ୟାଡମ, ଆଜି ବି ଯଦି ବି ଜଣେ ମତେ ଯଦି କରେଇଦେବେ, ଆଜି ବି ମୁଁ ତାକୁ ପାରିବି। ମାନେ ଦିଲ୍ଲୀରୁ ବମ୍ବେରୁ କୋଉଠୁ କୋଉଠୁ ଧରି ଆଣୁଛନ୍ତି? ଏଇ ରିସେଣ୍ଟଲି ଆମର ନନ୍ଦୁର ଜାପାନ ଟଲାରେ ବର୍ଦ୍ଧମାନ ଡିଷ୍ଟ୍ରିକ୍ଟରେ ହେଇଥିଲା, ପ୍ରିୟଙ୍କା ହାସ୍ତାକୁ ମାରିଥିଲେ, ସେଇ ପୁଅଟା ସୁଇଚ୍ ଅଫ୍ କରିକି କୁଆଡେ ଫେରାର ହେଇଥିଲା। ପୁଣି ପୋଲିସ ଯେତେବେଳେ ରାଜରାସ୍ତାକୁ ଲୋକ ବାହାରିଲେ ତାକୁ ଧରି ଆଣିଲା, 10 ଦିନ ଟାଇମ୍ ନେଇଥିଲା ପୋଲିସ, 9 ଦିନ ଭିତରେ ସେ ଧରିକି ଆଣିଲା। କିନ୍ତୁ ବରଗା ଥାନାର ପୋଲିସ ଆଜି ମୁଁ ଜାଣୁଛି ଏତେ ଅପାରଗତା ଅଛି, ଉଠିବାର ନାହିଁ, ଏମାନଙ୍କ ସାଙ୍ଗରେ କଥା ହେବାର ନାହିଁ, ଏଠି ବସ ବାସ୍, ଏଠି ବସ, ଏତେ ଅପାରଗତା ହବନି। ଏଠି ମୟୂରଭଞ୍ଜ ବାବୁଲ ବୋଲି କଣ ଆଦିବାସୀ ଲୋକମାନଙ୍କର ନ୍ୟାୟ ଅଧିକାର କିଛି ନାହିଁ? ଏଠି ଆଦିବାସୀ ଲୋକମାନେ କଣ ହାହାକାର ଏଠି ଆପଣଙ୍କ ପାଖକୁ ସବୁବେଳେ ଆସିବେ? ସବୁବେଳେ କାହାଣୀ ଆମକୁ ଶୁଣେଇଲେ, କଣ କାହାଣୀ ଶୁଣାଉଛନ୍ତି? ଆମେ କଣ କାହାଣୀ ଶୁଣିଲୁ? ଆମକୁ କାହାଣୀ ଶୁଣେଇବା ପାଇଁ ଆପଣ ଆସିଛନ୍ତି ନା କଣ? ଏଠି ଦେଖନ୍ତୁ, ମାନେ ପ୍ରତ୍ୟେକ ଥର ଆମେ ଆସୁଛୁ, ଆମକୁ ଗୋଟେ ଗୋଟେ କାହାଣୀ ଶୁଣାଉଛନ୍ତି। ଆରେ ଏଇଟା କଣ କଣ କଥା, ଏଇଟା କାହାଣୀ ଭଳି ଆମକୁ ଶୁଣାଉଛନ୍ତି ନା? ଆମକୁ ସୁରାଟ ମିଳିଲେ, ସୁରାଟ ପାଇଲେ ଆପଣ ଆମକୁ ଜଣାନ୍ତୁ, ଆମେ କେମିତି ଜଣେଇବା ସୁରାଟ? ତାଙ୍କ ପରିବାର ଲୋକଙ୍କୁ ଆପଣ କହୁଛନ୍ତି ଯେ ପିଲାର ଖବର ଆମକୁ ଦିଅନ୍ତୁ, ପରିବାର ଲୋକ ଆଜ୍ଞା ଲୁଚଉଛନ୍ତି, ସେମାନେ ଆପଣଙ୍କୁ ଖବର ଦେବେ?
ଠିକ ଅଛି ଆଜ୍ଞା ଆପଣ ସେତେବେଳେ ବି ଦରକାର ଝିଅର ବାପା ହିସାବରେ ପଦେ କହିଲେ ଆପଣଙ୍କର ଆପଣଙ୍କ ଅଥରିଟି କେନା ଆମର ଏଇଠି ଅଛି ଏଇଠି ନ୍ୟାୟ ଖୋଜିବା ଅଢେଇ ମାସ ହେଲା ଆଜ୍ଞା ଆପଣଙ୍କ ଅଥରିଟିକୁ ଆମେ ଜାଣିବା ଆପଣଙ୍କର ଅଥରିଟିକୁ କାହିଁକି ଖୋଜିବା ଏବେ ପବ୍ଲିକ ପାଇଁ ଆପଣ ମାନେ ବସିଛନ୍ତି ଆମେ ପୁଣି ଆପଣଙ୍କର ଡିପାର୍ଟମେଣ୍ଟ ଅଥରିଟିକୁ କାହିଁ ଖୋଜିବା ଦବା ଦବା ଆମେ ଅଛୁ ନାଟା କୁଆଡେ ହଜୁନି ଗୋଟେ ଶିଶୁ କନ୍ୟାକୁ 4.5 ମାସର ଶିଶୁ କନ୍ୟାଙ୍କୁ 4.5 ବର୍ଷର ଶିଶୁ କନ୍ୟାଙ୍କୁ ରେପ୍ ହେଇଛି 2.5 ମାସ ହେଲା ଏପର୍ଯ୍ୟନ୍ତ ନ୍ୟାୟ ମିଳିନି କହିବ ପୁଲିସ ଆମକୁ କାହିଁ ଶୁଣେଇବ ଏଇଟା କଣ ଠିକ ଏଇଟା କଣ ନ୍ୟାୟ ସଙ୍ଗତ କଥା ଆମକୁ କହୁଛ